ତ ହେ ଗାଇସ୍, ଭାଇମାନଙ୍କୁ ମୋର ଜୟ ଜଗନ୍ନାଥ, ଭଉଣୀମାନଙ୍କୁ ମୋର ରାମ ରାମ। ତ ଆଉ ଦିନେ ପରେ ବିଶ୍ୱକର୍ମା ପୂଜା, ଜୋରସୋରରେ କାମ ଚାଲିଛି। ଆଉ ଗାଡ଼ି ବି ଆମର ପରିଷ୍କାର ହେଇକିନା ଅଛି। ଗାଡ଼ି ବି ଆଜି ଟିକେ ଧୁଆ ଧୁଇ କରିବା। ଆଉ ମୁଁ ଗୋଟିଏ ଜିନିଷ ଜାଣିପାରୁନି, ଆକ୍ଚୁଆଲି ଇନ୍ଦ୍ରଦେବ ଆଉ ବିଶ୍ୱକର୍ମା ଭିତରେ କିଛି ମାଡ଼ପିଟି ହେଇଛି କି? ସବୁ ଥର ବିଶ୍ୱକର୍ମା ବେଳକୁ ବର୍ଷା ଯିନ୍ତି ନା ଯାହା ହଉନା କାହିଁକି ତାରିବ। ତ ବର୍ଷା ହଉଛି, ଆଜି ବି ବର୍ଷା ହେଇଛି, କାଲି ବି ବର୍ଷା ହଉଥିଲା, ରାତିରେ ବିଜୁଳି ମାରୁଛି, ଇଏ ହଉଛି, ଲୋକ ହେଇ ବର୍ଷାରେ ବି କାମ କରୁଛନ୍ତି। ତାପରେ ଚାଲିଛି ଏମିତି। ତ ଦେଖାଯାଉ କ'ଣ ହଉଛି, ବିଶ୍ୱକର୍ମା ପୂଜା କେମିତି ହବ। ସବୁଥର ତ ବର୍ଷା ହଉଛି, ଏଥର ବି ବର୍ଷା ହବ। ଏ ବର୍ଷାରେ ଲୋକ ଉଦା ହେଇକିନା ଦେଖିବେ। କାହାର କ'ଣ ଟେନସନ୍ ଥାଉ କି ନଥାଉ, ପପିନା ଆମର କିନ୍ତୁ ଚାରି ଗୁଡ଼ ଟେକିକିନା, ପୁରା ଫାଡ଼ିଆ ଟେକିକିନା ପୁରା ଶାନ୍ତିରେ ଶୋଇଛି। ଇଲୋ ପପିନା, ଶୋଇଛୁ? ବର୍ଷା ଇଆଡ଼େ ଦର ଦର ତାରୁଛି, ବିଜୁଳି ମାରୁଛି, କିନ୍ତୁ ଲୋକ କାମ କରିବାରେ ବ୍ୟସ୍ତ। କ'ଣ ପାଇଁ ନା କାଲି ସକାଳ ପାଇଲେ ବିଶ୍ୱକର୍ମା ପୂଜା। ତ ସେଇଥିପାଇଁ ବୋଲି ଟେନସନ୍ ପୁରା ଲୋକଙ୍କୁ, ପୁରାପୁରି କାମ। ବର୍ଷା ତ ପୁରାପୁରି ଟେନସନ୍ ଦେଇ ଦେଉଛି। ପୁରାପୁରି କାମ ଚାଲିଛି। ଲୋକ ଲକ୍ଷ ଲକ୍ଷ ଲୋକ ଆସନ୍ତି ଦେଖିବା ପାଇଁ ନାଲକୋ ବିଶ୍ୱକର୍ମା ପୂଜା। ବିଜୁଳି ମାରୁଛି, ଆପଣ ଦେଖିପାରୁଥିବେ, ବିଜୁଳି ମାରୁଛି, ତା ଉପରେ ବି କାମ ଚାଲିଛି। କ'ଣ ମାନେ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି। ଯାହା ତଳ ମାରା ହବ, ଭିତର କିଛି, ଆଉ ଯାହା ଡେକୋରେସନ୍ ଅଛି କିଛି ଭିତର ଭିତର ଗୋଟେ ଗୋଟେ, ପୁରାପୁରି ଅଲରେଡ଼ି କମ୍ପ୍ଲିଟ୍ ବି ହେଇଗଲାଣି। ଆଉ ଏଇପଟେ ତଳ ପଟେ ତ ଏଇ ଦୁଇଟା ସବୁଠୁ ବଡ଼। ସମୁଦାୟ କହୁଛନ୍ତି ତ 20ଟା ମେଢ଼ ହେଇଛି ବୋଲି। ଆଉ କେଦାରନାଥର ଏଇଠି ଉପର ମୁଣ୍ଡି ମରା ହେଇନି, ତ ମୁଣ୍ଡି ମାରିବ ବୋଧେ ରାତିରେ। ତାପରେ ଇଏ ପୁରା ବୋଧେ କମ୍ପ୍ଲିଟ୍ ଇଏ ହେଇସାରିଲାଣି, ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଏମିତି ଯଦି ବର୍ଷା ହେବ, ଲୋକ ଛତା ଧରିକିନା ଦେଖିବେ କ'ଣ? ଆଉ ଲକ୍ଷ ଲକ୍ଷ ଲୋକ ଆସିବେ। ପ୍ରଥମ ଦିନ ହିଁ ଲୋକ କମ୍ ହୁଅନ୍ତି, କିନ୍ତୁ ତା ପରଠୁ କଣ୍ଟିନ୍ୟୁ ଲୋକ ହୁଅନ୍ତି। ଆମର ଏଥର 5 ଦିନ ରହିବ ବୋଲି କହୁଛନ୍ତି। ବିଶ୍ୱକର୍ମା ପୂଜା 5 ଦିନ ହେବ, 6 ଦିନ ଦିନ ବିସର୍ଜନ। ତାପରେ ଇଏ ତ ମୂଳରୁ କମ୍ପ୍ଲିଟ୍ ଏଯାଏ କରିନି କିଛି। ଆଉ ସବୁଠୁ ମାନେ କମ୍ ବଜେଟ୍ରେ ହେଇଛି ଗୋଟେ ମେଢ଼। ଏଇ ମେଢ଼ଟି କମ୍ ବଜେଟ୍ରେ ହେଇଛି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଆଉ ଆମର ଏଇଟା ପ୍ରାଇଜ୍ ବି ଇଏ ହୁଏ ଯେ କେଉଁ ମେଢ଼ ସବୁଠୁ ଭଲ ହେଇଛି। ଏଇଟା ଇଏ ହୁଏ କି ସବୁଥର ତ ପଟଲାଇନ୍ ନିଏ, ନହେଲେ କାଷ୍ଟ ହାଉସ୍ ନିଏ। ତ ସେମାନେ ସବୁଠୁ ବଡ଼ ବଡ଼ ବଜେଟ୍ରେ ହିଁ କରନ୍ତି ନା, କିଏ 30 ଲକ୍ଷ, କିଏ 25 ଲକ୍ଷ, ଏମିତି ଟାଇପ୍ର ଗୋଟେ ଗୋଟେ ଟେଣ୍ଟରେ ନେଉଛନ୍ତି, ମାନେ ଗୋଟେ ଗୋଟେ ମେଢ଼ରେ ଖର୍ଚ୍ଚ ହେଉଛି। ତାପରେ ଦୋଳି ପଡ଼ିବ, ମୀନା ବଜାର ବି ପଡ଼ିଛି। ତାପରେ ସମୁଦାୟ କେତେ 800 କି 700 ଦୋକାନ ପଡ଼ିଛି ସମୁଦାୟ। ଆଉ ସବୁ ମେଢ଼ ହେଇଗଲାଣି ଅଲରେଡ଼ି। ଆଉ ଏଇଠି ରାମ ମନ୍ଦିର ମୁଁ ଯେଉଁ କାଲି କହୁଥିଲି, ଅଲରେଡ଼ି ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ସୁନାର ଏଇ ଯେଉଁ ଛାଉଣି, କେତେ କୋଟି ଟଙ୍କା ଲଗେଇଥିବେ କେଜାଣି। ଏ ସୁନା ଆକ୍ଚୁଆଲି ସୁନାର ନୁହଁ, ମାନେ ଜରି କୋଟେଡ଼ ଯେଉଁ ଇଏ ସୁନା ଭଳିଆ ଦେଖାଯାଉଥିବା, ଇଏ ସୁନା ଆକ୍ଚୁଆଲି ନୁହଁ। ତାପରେ ଏଇଟା ମୁଁ ଜାଣିପାରୁନି ଆକ୍ଚୁଆଲି ଏଇଟା କ'ଣ ବନେଇଛି। ଆଉ କିନ୍ତୁ ଯୋଉଟା ମେନ୍ ଜିନିଷ ହେଉଛି, ସବୁଥର କିଛି ଗୋଟେ ଇଣ୍ଟରେଷ୍ଟିଂ ବନାଏ, ଆମେ ଜାଣି ହିଁ ପାରୁନୁ ଏଥର ସେ କ'ଣ ବନେଇଛି। ଆଉ ଇଏ ହିଁ ଏଥର ବୋଧେ ମୋତେ ଲାଗୁଛି ଏଇଟା ହିଁ ସୁନ୍ଦର ହେଇଛି ସବୁଠୁ, ଏଇଟା ହିଁ ବେଶୀ ନବ ବୋଲେ ଏ ଆକ୍ଚୁଆଲି ୟାର ବି କମ୍ପ୍ଲିଟ୍ ହେଇ ସାରିଲାଣି। ଆକ୍ଚୁଆଲି ଇଏ ବନେଇଛି କ'ଣ, ଆମେ ବି ଜାଣିପାରୁନୁ। ମାନେ ସବୁଥର ସବୁଥର ଇଣ୍ଟରେଷ୍ଟିଂ ଜିନିଷ ଇଏ ହିଁ ବନାଏ। କେଉଁଥର ହାଉଡ଼ା ବ୍ରିଜ୍ ବନେଇବ, କେଉଁଥର ଟାଇଟାନିକ୍ ଜାହାଜ ବନେଇବ, ସବୁଥର ଏମିତି ବନାଏ। ଆଉ ଆଉ ଗୋଟିଏ ବାକି ରହିଲା ଲାଷ୍ଟ ଏପଟେ ଇଲେକ୍ଟ୍ରିକାଲର। ତ ସେ ହେଉଛନ୍ତି ବୁଢ଼ା ବିଶ୍ୱକର୍ମା, ମାନେ ମାନେ ନିଶ ଦାଢ଼ି ସବୁ ପାଚି ଯାଇଥିବ ପୁରା ବିଶ୍ୱକର୍ମାଙ୍କର, ଏମିତି ପୁରା ବନା ହେଇଥିବ। ଆଉ ସବୁଥିରେ ପୁରା ୟଙ୍ଗ ବିଶ୍ୱକର୍ମା। ତ ଲାଷ୍ଟ ହେଇଟେ ଆମର ଏଇପଟଟା ହେଉଛି। ଏବେ ତ ନୂଆ ଷ୍ଟଲ୍ ଏଗୁଡ଼ାକ ପଡ଼ିଛି, କିନ୍ତୁ ଆମର କଣ୍ଟିନ୍ୟୁ ଷ୍ଟଲ୍ ସେଇଗୁଡ଼ା ସାଇଡ଼୍ରେ ସବୁଦିନ ପଡ଼େ। ତାପରେ ଏଇପଟେ ସବୁ ଷ୍ଟଲ୍ ଆମର ଏଇଗୁଡ଼ାକରେ ସବୁ ପଡ଼ିବ। ତାପରେ ପୁରୁଣା ବିଶ୍ୱକର୍ମା ଯେଉଁ ଟାଇପ୍ର ହେଉଥିଲା, ଏଥର ଏଇ ବର୍ଷ ସବୁ ହେଇ ଟାଇପ୍ର ହିଁ କରାହେଇଛି। ଆଉ ସେଇ ଲାଷ୍ଟରେ ହେଉଛନ୍ତି ଆମର ବୁଢ଼ା ବିଶ୍ୱକର୍ମା, ମାନେ ଇଲେକ୍ଟ୍ରିକାଲଙ୍କର ବୁଢ଼ା ବିଶ୍ୱକର୍ମା। ତାଙ୍କ ଚୁଟି ଦାଢ଼ି ପାଚି ଯାଇଥିବ। କାଲି ପୂଜା ହେଲେ ଗୋଟେ ଭିଡ଼ିଓ ପୁରା ସେପାରେଟ୍, ଦୁଇଟା କି ତିନିଟା ଭିଡ଼ିଓ ପାର୍ଟ ପାର୍ଟ କରିକି ପୁରା ପକେଇବି ମୁଁ। ପୁରାପୁରି ସମସ୍ତଙ୍କୁ ଦେଖେଇବି ବୁଲି ବୁଲି, ପୁରା ଠାକୁରଙ୍କୁ ବି ଦେଖାହବ। ଏଇଟା ବାଟ ବନ୍ଦ କରିଦେଇଛନ୍ତି, ମାନେ କାମ ଚାଲିଛି। ତ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ନିମନ୍ତ୍ରଣଟା ଦେଇଦେଲି। ଆଉ ଆମ ବିଶ୍ୱକର୍ମା ପୂଜା ଦେଖି ଆସିବେ। କାଲିଠୁ ବିଶ୍ୱକର୍ମା ପୂଜା ଷ୍ଟାର୍ଟ ହେଉଛି, ମାନେ 17 ତାରିଖଠୁ ଷ୍ଟାର୍ଟ ହେଉଛି, 6 ଦିନ 5 ଦିନ ରହିବ। ତ ଆସିକି ଟିକେ ବୁଲାବୁଲି କରିକିନା, ମଜାମସ୍ତି କରିକିନା ଯିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Tata, bye bye.